वेलकम बैक। ମୁଁ ଆଜି ରଖି ଆପଣଙ୍କୁ ସ୍ୱାଗତ ଜଣାଉଛି ରେଡ଼ିଓ ସରଗମ 99.2 FM କରାପଲ୍ଲୀ ଗୋପାଳପୁର ଗଞ୍ଜାମ। ଆମ ଗହଣରେ ଆଜି ଅଛନ୍ତି ସାନଖେମୁଣ୍ଡି ବ୍ଲକର ଜଣେ ଏସ୍ଏଚ୍ଜି ମହିଳାର ପ୍ରେସିଡେଣ୍ଟ ଅଛନ୍ତି। ଚାଲନ୍ତୁ ତାଙ୍କ ମୁହଁରେ କିଛି ବାର୍ତ୍ତା ଶୁଣିବା। ମ୍ୟାମ୍ ନମସ୍କାର। ନମସ୍କାର। ମ୍ୟାମ୍ ଆପଣଙ୍କ ନାମ? ପ୍ରଭାସିନୀ ବରାଡ଼। ଆପଣ କେତେ ବର୍ଷ ହେଲାଣି ଅଛନ୍ତି ଅର୍ଗାନାଇଜେସନରେ? 5 ବର୍ଷ ହେଲା, 2018। ଆପଣଙ୍କ ଗ୍ରୁପ୍ ହେଇକି କେତେ ବର୍ଷ ହେଲାଣି? 5 ବର୍ଷ। ଆପଣଙ୍କ ଗ୍ରୁପ୍ର ସମସ୍ତ ମହିଳାମାନେ କେତେ ଜଣଙ୍କୁ ନେଇକି ଗ୍ରୁପ୍ଟା ହେଇଛି? 10 ଜଣ। ମିଲେଟ୍ ମିଶନ୍ ତରଫରୁ ଆପଣ କ'ଣ କ'ଣ ସବୁ ସୁବିଧା ମିଳିଛି? ଗୋଟେ ମସିନ୍ ମଧ୍ୟ ମିଳିଛି। ଆପଣ ସେ ସବୁ ଉପଯୁକ୍ତ ଭାବରେ ବ୍ୟବହାର କରୁଛନ୍ତି? ସେଥିରୁ ଆପଣ ମାନେ ଆଉ ଆପଣଙ୍କ ଗ୍ରୁପ୍ରେ କ'ଣ କ'ଣ ସବୁ କରୁଛନ୍ତି? ଆମର ବଡ଼ି ପାମ୍ପଡ଼ା ଆଚାର ଏମିତି ସବୁ 10 ଲୋକ ନେଇକି ଆପଣ ସେ ସବୁ କରି ବିକ୍ରି କରୁଛନ୍ତି? ଆଜ୍ଞା, ଧନ୍ୟବାଦ। ଆପଣ ରେଡ଼ିଓ ସରଗମରୁ ଆସିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସାନଖେମୁଣ୍ଡି ବ୍ଲକର ସିଆର୍ପି ସାର୍। ଚାଲନ୍ତୁ ତାଙ୍କ ମୁହଁରେ କିଛି ସୂଚନା ପାଇବା। ସାର୍ ନମସ୍କାର। ନମସ୍କାର ସାର୍ ଆପଣଙ୍କ ନାମଟି? ମୋ ନାମ ହେଉଛି ନିରଞ୍ଜନ ପ୍ରଧାନ। ମୁଁ ଏଇଠି ମିଲେଟ୍ ମିଶନ୍ ସାନଖେମୁଣ୍ଡି ସିଆର୍ପି କାମ କରୁଛି। ଆଜ୍ଞା ସାର୍, ମିଲେଟ୍ ମିଶନ୍ କେତେ ବର୍ଷ ହେଲାଣି? ମିଲେଟ୍ ମିଶନ୍ ଆମ ବ୍ଲକରେ ଦ୍ୱିତୀୟ ବର୍ଷ ରହୁଛି, 2 ବର୍ଷ ହେଲା ଷ୍ଟାର୍ଟ ହେଉଛି। ଆପଣ ମିଲେଟ୍ ମିଶନ୍ର କ'ଣ ସବୁ ମାନେ କାର୍ଯ୍ୟ ଅଛି ଆପଣଙ୍କର? ମିଲେଟ୍ ମିଶନ୍ ତରଫରୁ ଆମେ ଚାଷୀମାନଙ୍କୁ ଯେଉଁ ମାଣ୍ଡିଆ ଉପରେ ତ ଗୁରୁତ୍ୱ ଦିଆଯାଉଛି, ବୁଝାଯାଉଛି, ଆଉ ତାପରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଚାଷୀମାନଙ୍କୁ ମାଗଣାରେ ବି ଦିଆଯାଉଛି। ଚାଷୀମାନେ କିଭଳି ଭାବେ ଆପଣଙ୍କ ଠାରୁ ସହାୟତା ପାଇଛନ୍ତି? ଚାଷୀମାନେ ଆମର ତ ମାନେ ମାଣ୍ଡିଆ ଚାଷ ଉପରେ ଚାଷୀ ଆଗ୍ରହ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରାଶି ରଖିଛନ୍ତି। ଆଉ ବାକି ବିଭିନ୍ନ ପ୍ରକାର ସୁବିଧା ବି ଅଛି। ଆମର ପମ୍ପ ସେଟ୍ ସହିତ ସ୍ପ୍ରେ ମେସିନ୍ ଆଉ ୱିଡର୍ ବି ଅଛି। ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି, ଆମେ କୃଷି ଉପକରଣ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁଛୁ। ସମସ୍ତ ଚାଷୀ ସେସବୁ ପାଇ ଖୁସି ଅନୁଭବ କରୁଛନ୍ତି? ହଁ, ଗଲାଥର ତ ଟିକେ ମାନେ ନୂଆ ନୂଆ ପହଞ୍ଚିଲା, ସେତେ କିଛି ଚାଷୀ ସଚେତନ ହେଇନଥିଲେ। ଆମେ ଚେଷ୍ଟା କରୁଛୁ ଏ ବର୍ଷ ଅଧିକାଂଶ ଚାଷୀ ପାଖରେ ପହଞ୍ଚି ସଚେତନ କରିଛୁ, ଆଉ ଅଧିକାଂଶ ଚାଷୀ ଖୁସି ଅଛନ୍ତି। ଆଉ ବେଶୀ ମାଣ୍ଡିଆ ଉପରେ ଧାରଣା ସେମାନଙ୍କର ମାନେ ବଢ଼ିଲାଣି, ଆଉ ଆଗକୁ ବେଶୀ ମାଣ୍ଡିଆ ଚାଷ କରିବେ ବୋଲି ଇଣ୍ଟରେଷ୍ଟ ଅଛନ୍ତି। ଟାର୍ଗେଟ୍ ମାନେ ଏ ବର୍ଷ କେତେ ଟାର୍ଗେଟ୍ ଅଛି? ଆଉ ଗଲାଥର ତ ଟିକେ କମ୍ ଥିଲା, ଏ ବର୍ଷ ତ ଆମକୁ 6000 ପରେ ଟାର୍ଗେଟ୍ ଅଛି କ୍ୱିଣ୍ଟାଲ ମଣ୍ଡିରେ ଦେବା ପାଇଁ। ଆମେ ସେଇଟା ଫୁଲଫିଲ୍ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛୁ। ମାଣ୍ଡିଆ ଚାଷ କରିବାର ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ଅଛି? ମାଣ୍ଡିଆ ଚାଷ ତ ଆଗରୁ ଜାଣିଥିଲେ, ପୁରୁଣା ପଦ୍ଧତି ସମସ୍ତେ ଅବଲମ୍ବନ କରି କରୁଥିଲେ। କିଛିଟା ମିଲେଟ୍ ମିଶନ୍ ତରଫରୁ ଆମେ କିଛିଟା ନୂଆ ପ୍ରଣାଳୀ ଯେଉଁଟାକି ଧାଡ଼ି ରୁଆ କି SMI ହଉ, LS ହଉ, ମାନେ ବିଭିନ୍ନ ପ୍ରକାର ଧାଡ଼ି ରୁଆ କଲେ ଅଧିକ କମ୍ ବିହନରେ ଅଧିକ ଅମଳ ଯେଉଁଟା ହେବ, ତ ସେଇଟା ଅବଲମ୍ବନ କରି ଆମେ ଚାଷୀକି ସଚେତନ କରାଉଛୁ। ଆଉ ପ୍ରତି ମୁହୂର୍ତ୍ତରେ ଆମେ ଫିଲ୍ଡରେ ଯାଇକି ଚାଷୀମାନେ ପହଞ୍ଚୁଛୁ, ଯେଉଁଟା ପୁରୁଣା ପଦ୍ଧତିର ବଦଳେଇକି ନୂଆ ପଦ୍ଧତିରେ ଯେମିତି ସେମାନେ ଚାଷ କରିବେ। ଯଦି ଜଣେ ଚାଷୀ କିଛି ସୁବିଧା ପାଇପାରୁନାହିଁ ତ ସେତେବେଳେ କ'ଣ କରୁଛନ୍ତି? ମାନେ ଦେଖିଲେ ତ ଗଲା ବର୍ଷ ପହଞ୍ଚିଛି ସାନଖେମୁଣ୍ଡିରେ, ଆମେ ସେ ସବୁ ଚାଷୀ ଯେମିତି ଏଥିରେ ଜଡ଼ିତ ହେବେ ସେଇଟାକୁ ଆମ ଉପରେ ନିର୍ଭର କରୁଛନ୍ତି। ଆମେ ଯେତେ ଫିଲ୍ଡରେ ବୁଲିକି ଚାଷୀମାନେ ପହଞ୍ଚୁ ସେଇଟା ଜଲ୍ଦି ସେମାନେ ପାଇବେ, ଆମ ଉପରେ ସେଇଟା ରହିଲା। ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର ଅଛି। ସମସ୍ତ ଚାଷୀମାନେ ସେଇ ସବୁ ଜିନିଷ ମାନେ ଉପଯୁକ୍ତ ଭାବେ ବ୍ୟବହାର କରୁଛନ୍ତି, ମାନେ ସମସ୍ତେ ପାଇପାରୁଛନ୍ତି ନା? ହଁ, ସମସ୍ତେ ପାଇପାରୁଛନ୍ତି। ଆଗକୁ ଆହୁରି ଯଦି କିଏ କୋଉଠି ମାନେ ରହିଯାଉଛି ବାଇଚାନ୍ସ ସେମାନଙ୍କ ପାଖରେ ପହଞ୍ଚିବୁ, ଆଉ ବାକି ଯାହା ସୁବିଧା ଅଛି ସେମାନେ ମାନେ 100ରୁ 100 ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଉ କ'ଣ ସବୁ ଯନ୍ତ୍ରପାତି ଦେଇଛନ୍ତି ସେ ବିଷୟରେ କିଛି କୁହନ୍ତୁ? ଆମର ଯନ୍ତ୍ରପାତି ହେଉଛି ଯେଉଁମାନେ ଆମର ପ୍ରୋସେସ୍ରେ ଧାଡ଼ି ରୁଆରେ ମାଣ୍ଡିଆ ରହିଥିବେ ସେମାନଙ୍କୁ ଆମେ କୋଡ଼ା ପାଇଁ ବିଡ଼ର ସାଇକେଲ ବିଡ଼ର ଗୋଟେ ଅଛି, ସେଇଟା ଦିଆହେଉଛି। ଆଉ ବାକି ଯେଉଁ ଆମର ହାଣ୍ଡି ଖତ ବା ଆମର ଯେଉଁ ଇଏ ଔଷଧ ସ୍ପ୍ରେ ପାଇଁ ବୋଲି ସ୍ପ୍ରେ ମେସିନ୍ ମାଗଣା ଦିଆଯାଉଛି। ଯେଉଁଠି ପାଣିର ସୁବିଧା ନାହିଁ ସେଠି ଆମେ କରେଣ୍ଟ ପମ୍ପ ହଉ କି ଡିଜେଲ ପମ୍ପ ସେଠି ଆମେ ଚାଷୀକି ଯୋଗାଇ ଦେଉଛୁ। ବାକି ଅନ୍ୟ ଜିନିଷ ଅଛି, ଅଲଗା ଜିନିଷ କିଛି ଅଛି ଯେଉଁଟାକି ଆଗାମୀ ଦିନରେ ସରକାର ବହୁତ ସୁବିଧା ରହିଛନ୍ତି, ଯାହା ପହଞ୍ଚିବ ସେଇଟା ପାଖରେ। ଚାଷୀ ପାଇଁ ମାନେ କେଉଁ ଖତ ବ୍ୟବହାର କରୁଛନ୍ତି? ସେଇଟା ଆମର ଜୈବିକ ସାର ଯେଉଁଟାକି ହାଣ୍ଡି ଖତ ଆମେ ଯେଉଁଟା ଟ୍ରେନିଂ ନେଇ ଆସୁଛୁ, ସେଇଟା ଚାଷୀଙ୍କର ଗାଁରେ ପହଞ୍ଚି ସବୁ ଚାଷୀଙ୍କ ପାଖରେ ରହିକି ସେଇଟା ହାଣ୍ଡି ଖତ ଗୋଟେ ଆମର ଲୋକାଲ ଯେଉଁ ଗାଁରୁ ଯେଉଁ ଜିନିଷ ମିଳିପାରୁଛି, ନିମପତ୍ର ହଉ କି ଅରଖ ପତ୍ର, ଗୋବର, ଗାଈ ମୂତ୍ର, ଏମାନଙ୍କୁ ଏଇ ଜିନିଷ ଧରି ଗୋଟେ ହାଣ୍ଡି ଖତ ତିଆରି ହେଉଛି। ସେଇଟା ବି ମାଟିକି ଭଲ, ଆଉ ଫସଲ ଭଲ, ଆଉ ମାନେ ମଣିଷକୁ ଖାଇବା ଦ୍ୱାରା ମଣିଷ ଦେହ ବି ଭଲ ଅଛି ସେଇଟା।
ଭବିଷ୍ୟତରେ ଚାଷୀମାନେ ମାଣ୍ଡିଆ ଚାଷ କରି ସଫଳ ହୋଇପାରିବେ ବୋଲି ଭାବୁଛନ୍ତି? ହଁ ଆମେ ଭାବୁ ଯେତେ ଦୂର ମାନେ 1.5 ବର୍ଷ ଭିତରେ ଯେତିକି ଆମେ ଚାଷୀ ମାନେ ତାଙ୍କର ଆନ୍ସର ପାଉଛୁ ହଁ ସଫଳ ହେଇପାରିବେ ଯୋଉଟାକି ଆଉ କେଉଁ ଫସଲରେ ଏତେ ଗଭର୍ଣ୍ଣମେଣ୍ଟ ସୁବିଧା ରଖିନି ଯୋଉଟାକି ମାଣ୍ଡିଆ ଫସଲ ପାଇଁ ମିଲେଟ୍ ମିଶନ ତରଫରୁ ଯେତିକି ସୁବିଧା ଦିଆଯାଉଛି ଅନ୍ୟ ଫସଲ ପାଇଁ ଏତେ ସୁବିଧା ନାହିଁ। ସେଥିପାଇଁ ଭାବୁଛି ଚାଷୀମାନେ ଆଗ୍ରହ କରି ମାନେ ଏଇ ମାଣ୍ଡିଆ ଚାଷରେ ଅଧିକ ଆଗ୍ରହ ନେଇକି ଅଧିକ ଚାଷ କରିବା। ଧନ୍ୟବାଦ ସାର୍, ଆପଣଙ୍କ ଅମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଆପଣ ରେଡ଼ିଓ ସରଗମକୁ ମୋ ତରଫରୁ ବେଶୀ ଧନ୍ୟବାଦ।